ବନ୍ଧୁ ବନ୍ଧୁଗଣ, ଆଜି ଆମେ କଥା ହେବା ପଣା ସଂକ୍ରାନ୍ତି ବିଷୟରେ। ଯଦି ଆପଣ ନୂଆ ଆସିଥାନ୍ତି ମୋ ଚ୍ୟାନେଲକୁ ତ ଲାଇକ୍ କମେଣ୍ଟ ସେୟାର ଜରୁର କରିବେ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା, ତ କାର୍ଯ୍ୟକ୍ରମ ସୁରୁ କରିବା। ପଣା ସଂକ୍ରାନ୍ତିରେ ଆମେ ସର୍ବପ୍ରଥମେ କ'ଣ କରିବା ନା, ଭଲସେ ଗାଧୋଇକି ନୂଆ ବସ୍ତ୍ର ଧାରଣ କରିବା। ତାପରେ ପ୍ରଭୁ ହନୁମାନଙ୍କ ଫଟୋ ହେଉ ବା ମୂର୍ତ୍ତି ହେଉ, ତାଙ୍କୁ ଘରେ ରଖି ଆମେ ଶ୍ରଦ୍ଧାର ସହିତ ପ୍ରଥମେ ଧୂପ ଧୂପ ଦେବା। ଧୂପ ଧୂପ ଦେଇସାରିଲା ପରେ ତାଙ୍କର 108 ହନୁମାନ ଚାଳିଶା ପାଠ କରିବା। ହନୁମାନ ଚାଳିଶା 108 ଥର ପାଠ କରିସାରିଲା ପରେ ରାମଚରିତ ମାନସ ପାଠ କରିବା। ରାମଚରିତ ମାନସ ପାଠ କରିସାରିଲା ପରେ ହନୁମାନଙ୍କ ପାଖରେ ଆମେ ପଣା ଲଗାଇବା। ତ ପଣା ଲଗାଇ ଦେଲା ପରେ ଯଦି ଶ୍ରଦ୍ଧାର ସହିତ ଲଗାଇଥିବା, ତାହେଲେ ପ୍ରଭୁ ହନୁମାନ ଆମ ଉପରେ କୃପା ଦୃଷ୍ଟି କରନ୍ତି, ଯାହାଫଳରେ ଚାକିରି କ୍ଷେତ୍ରରେ ହେଉ କି ଘର ବାଡ଼ି କ୍ଷେତ୍ରରେ ହେଉ ଯେଉଁ କ୍ଷେତ୍ରରେ ହେଉ ସବୁ ସଙ୍କଟ ଦୂର ହୋଇଯାଏ। ସେଥିପାଇଁ ଚାଳିଶାରେ ଗୋଟେ ଶ୍ଳୋକ ଲେଖା ହେଉଛି, ମନକ୍ରମ ବଚନ ଧାନି ଯେଉଁ ଲାଭେ ଶୋଇ ଅମିତ ଜୀବନ ଫଲ ପାଇବେ। ତ ସେଇଥିପାଇଁ କି ଆମେ ଯଦି ମନକ୍ରମ ବଚନ ଧ୍ୟାନ କରିକି ଏହି ପଣା ସଂକ୍ରାନ୍ତିରେ ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିବା, ତାହେଲେ ପ୍ରଭୁ ହନୁମାନ ଆମର ସବୁ କଷ୍ଟ ଦୂର କରିଦେବେ, ଯାହାଫଳରେ ଚାକିରି କ୍ଷେତ୍ର ହେଉ ପଢ଼ା କ୍ଷେତ୍ର ସବୁ କ୍ଷେତ୍ରରେ ଉନ୍ନତି ଉନ୍ନତି ବର୍ଷ ଯାକ ହେବ। ତ ହନୁମାନଙ୍କୁ ଆମେ ପ୍ରସନ୍ନ କେମିତି କରିବା? ଖାଲି କ'ଣ ପଣା ଭୋଗ ଲଗାଇଦେଲେ ହନୁମାନଙ୍କୁ ଖୁସି ହୋଇଯିବେ? ତାହା ନୁହଁ। ହନୁମାନଙ୍କୁ ଖୁସି କରିବାକୁ ଯଦି ଚାହୁଁଛନ୍ତି ସହଜ ଉପାୟ ଖଣ୍ଡେ ଅଛି। ସର୍ବପ୍ରଥମେ ଆପଣ ପଣା ଭୋଗ ନେଇକି ପ୍ରଭୁ ଶ୍ରୀରାମଙ୍କ ପାଖରେ ଅର୍ପଣ କରନ୍ତୁ। ପ୍ରଭୁ ଶ୍ରୀରାମ ପାଖରେ ଅର୍ପଣ କରିସାରିଲା ପରେ ଶ୍ରଦ୍ଧାର ସହିତ ସେହି ପଣାକୁ ଆପଣ ଆଣିକି ପ୍ରଭୁ ହନୁମାନଙ୍କ ପାଖରେ ଲଗାନ୍ତୁ, ଯାହାଫଳରେ ପ୍ରଭୁ ହନୁମାନ ବହୁତ ଖୁସି ହୋଇଯିବେ। କାହିଁକିନା ଆପଣ ଜାଣିଥାନ୍ତି ରାମ କାର୍ଯ୍ୟ କରିବା ପାଇଁ ପ୍ରଭୁ ହନୁମାନ ତତ୍ପର ଥାଆନ୍ତି। ତ ସେଇଥିପାଇଁ ଯଦି ଆପଣ ଯଦି ପ୍ରଭୁଙ୍କ ପାଖରୁ ପଣା ଆଣିକି ପ୍ରଭୁ ହନୁମାନଙ୍କ ପାଖରେ ଯଦି ଲଗାନ୍ତି, ତାହେଲେ ପ୍ରଭୁ ହନୁମାନ ଆହୁରି ବହୁତ ଖୁସି ହୁଅନ୍ତି। ତା ସାଙ୍ଗକୁ ଆଉ ଗୋଟେ ଉପାୟ ଅଛି, ଯଦି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ନିତ୍ୟମ ସାରିକି ଶ୍ରଦ୍ଧାର ସହିତ ପଣା କରିବେ, ଆଉ ସେଇ ଯେଉଁ ପଣାଟା କରିବେ ସେ ପଣାରେ ଆପଣ ଚିନି ବଦଳରେ ଗୁଡ଼ ପକାଇବେ। ଗୁଡ଼ ପକାଇଦେଲା ପରେ ସେଇ ପଣାକୁ ଆପଣ ଆଣିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗୋଟେ ଗାଈକି ବା ଗୋମାତାଙ୍କୁ ଅର୍ପଣ କରିଦିଅନ୍ତୁ। ଯଦି ଆପଣଙ୍କର ସେ ପଣା ଯଦି ଗୋମାତା ପିଇ ଦିଅନ୍ତି, ତ ଆପଣଙ୍କ ଉପରେ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ଲାଭ ହୁଏ। କାହିଁକିନା ଆପଣ ବନ୍ଧୁମାନେ ଜାଣିଥିବେ ଆମ ହିନ୍ଦୁ ଗ୍ରନ୍ଥ ଲେଖା ଅଛି, 33 କୋଟି ଦେବୀ ଦେବତା ସ୍ୱୟଂ ଗୋମାତା ଦେହରେ ବାସ କରନ୍ତି। ଯଦି ସେଇ ପଣା ଆପଣଙ୍କର ଗୋମାତା ପିଇ ଦିଅନ୍ତି, ତ ଭାବିବେ କି 33 କୋଟି ଦେବୀ ଦେବତାମାନେ ହିଁ ଆପଣ ପ୍ରଣାକୁ ଗ୍ରହଣ କଲେ, ଯାହାଫଳରେ ଆପଣ ଜୀବନ ଭଲରେ ବି କଟିବ, ବର୍ଷଯାକ ବି ଭଲରେ ବି କଟିବ। ତ ଏହା ହିଁ ଥିଲା ଆମମାନଙ୍କର ପଣା ସଂକ୍ରାନ୍ତିର ସ୍ପେଶିଆଲ୍। ତ ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥାଏ ଆଉ ଯଦି କିଏ ଶୁଣିବାକୁ ଆଶା କରିଥାନ୍ତି, ତାହେଲେ ଲାଇକ୍ କମେଣ୍ଟ ସେୟାର ମୋ କମେଣ୍ଟକୁ ଜରୁର କରିବେ। ରହିଲି, ଜୟ ଜଗନ୍ନାଥ।